ଶୁଭ ସକାଳ ପିଲାମାନେ। ମୁଁ ମୁକ୍ତିକାନ୍ତ ବେହେରା, ସହକାରୀ ଶିକ୍ଷକ, ବଳଭଦ୍ର ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯଶୀପୁର, ଚାନ୍ଦବାଲି। ମୁଁ ଦ୍ୱିତୀୟ ପିରିୟଡ଼ରେ ପରିବେଶ ବିଜ୍ଞାନ, ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଦ୍ୱିତୀୟ ପିରିୟଡ଼ରେ ମୁଁ ତୁମମାନଙ୍କୁ ବୁଝାଇ ଦେଇଥିଲି ସାମାଜିକ ଶୃଙ୍ଖଳା କାହାକୁ କୁହାଯାଏ ନା, ସାମାଜିକ ଶୃଙ୍ଖଳା ହେଉଛି ସମାଜରେ କେତେକ ନୀତି ନିୟମ ମାନି ଚଳିଲେ ସାମାଜିକ ଶୃଙ୍ଖଳା କୁହାଯାଇଥାଏ। ବୁଝିହେଉଛି? ତେଣୁ ସାମାଜିକ ଶୃଙ୍ଖଳା ପରେ ଦ୍ୱିତୀୟ ପିରିୟଡ଼ରେ ତୁମମାନଙ୍କୁ ଅବଗତ କରାଇଥିଲି ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ, ଏଇ ଦୁଇଟି। ଗୋଟେ ହେଲା good habit and bad habit। ଦିଟା ତୁମକୁ ମୁଁ ପାର୍ଥକ୍ୟ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଦେଇଥିଲି ଏବଂ ବହୁତ ଗୁଡ଼ିଏ ଉଦାହରଣ ମଧ୍ୟ ତୁମ ପାଖରେ ଉପନୀତ କରିଥିଲି। ଆଜି ହେଉଛି ତୃତୀୟ ଦିବସର, ସାମାଜିକ ଶୃଙ୍ଖଳାର ତୃତୀୟ ଦିବସରେ ଆଜି ଯିବା ଟପିକ, ଆଜି ଯିବା ଅପରାଧ। ଅପରାଧ, ଅପରାଧ କଣ ପିଲାମାନେ? ଅପରାଧ କଣ? ୟେସ୍, କୁହ, ଅପରାଧ କଣ? ଅପରାଧ ହଉଛି, ଗୋଟିଏ ଉଦାହରଣ ଦେବି, ବିନା ଟିକେଟରେ ଟ୍ରେନରେ ଚଢିବା, ଏଇଟା ହଉଛି ଗୋଟେ ଅପରାଧ ହେଲା। ବିନା ପରମିଶନରେ କୌଣସି କାର୍ଯ୍ୟ କରିବା, ବୁଝିହେଉଛି? କିମ୍ବା କୌଣସି ଚୋରି କରିବା, ଡକାୟତ କରିବା, ମଦ୍ୟପାନ କରି ବିଭିନ୍ନ ପ୍ରକାର କୁସଂସ୍କାର ସମାଜରେ ଯେଉଁଟା ଘଟେ, ସମାଜକୁ ଆମେ ରକ୍ଷା କରିବା କଥା। ଆମେ ସମାଜକୁ ରକ୍ଷା କରିବା, ସମାଜକୁ ଗଠନ କରିବା ଆମର ହେଲା ମୂଳ ଉଦ୍ଦେଶ୍ୟ। କିନ୍ତୁ ଆମେ ଯଦି ସମାଜର କୌଣସି କାରଣରୁ କ୍ଷତି କରିଥାନ୍ତି, ସେଇଟା କ'ଣ ହୁଏ ନା ଅପରାଧରେ ଜଡ଼ିତ ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ଉଦାହରଣ ଅଛି। କୋଉଟା ନା, ବିଭିନ୍ନ ଉଦାହରଣ ଭିତରେ ଦେଖ ପିଲାମାନେ, ଚୋରି କରିବା, ଡକାୟତ କରିବା, ରାତି ଅଧରେ କୌଣସି ବିଭିନ୍ନ ପ୍ରକାର ନିଶା ସେବନ କରିକି ବିଭିନ୍ନ ପ୍ରକାର କୁକାର୍ଯ୍ୟ କରିବା ଏବଂ ବିଭିନ୍ନ ପିଲା ମାନେ ମଧ୍ୟ ଏକ ସଙ୍ଗରେ ବିଭିନ୍ନ ପ୍ରକାର ଯୋଉଟା କି ଏଇ ଯୋଉଟା କି କୁତ୍ସିତ କଦାକାର କାର୍ଯ୍ୟ କରିବା, ସେଗୁଡ଼ିକ ସବୁ ଅପରାଧ ଭିତରେ ଯାଉଛି। ତେଣୁ ସେଇ ଅପରାଧମୂଳକ କାର୍ଯ୍ୟ ଗୁଡ଼ିକ ଆମେ ଜାଣିଲେ। କିନ୍ତୁ ଆଜି ଯୋଉ ଅପରାଧମୂଳକ କାର୍ଯ୍ୟ ଭିତରେ ଆମେ ଆଜି ଯିବା, ଦେଖ, ତୁମ ବହିରେ ଦେଇଛି, ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି କରିଥାଏ। ଯେତେବେଳେ ଏଇ ଯୋଉ ଜିନିଷ ଗୁଡ଼ିକ ଖାଇଥାଏ, ମଣିଷ ତା ଚେତନାକୁ ଭୁଲି ଯାଇଥାଏ, ଅବଚେତନାରେ ପହଞ୍ଚି ଯାଇଥାଏ। ଅବଚେତନାରେ ପହଞ୍ଚିବା ଦ୍ୱାରା ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ, ଯୋଉଟା କି ସମାଜରେ କ୍ଷତି ହୋଇଥାଏ। ଗୁଣ୍ଡାଗିରି, ଦାଦାଗିରି, ଅପବିକି, ଡକାୟତି, ଅପରାଧମୂଳକ କାର୍ଯ୍ୟ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରଣାଳୀରେ ସେ କରି ବସିଥାଏ। ଏହା ଦ୍ୱାରା ସେ ମଣିଷ ପାଖରେ ଭୟ ଆଉ ଘୃଣା ସୃଷ୍ଟି କରିଥାଏ। ଭୟ ଘୃଣା ସୃଷ୍ଟି କରିବା ଦ୍ୱାରା ସେ ମଣିଷକୁ ଲୋକମାନେ କେହି ପାଖକୁ ପଶେଇ ନଥାନ୍ତି, ଭଲ ପାଇନଥାନ୍ତି, ତାକୁ ମଧ୍ୟ କେହି ଆଦର କରିନଥାନ୍ତି। ଦେଖ ପିଲାମାନେ, ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରିବି। ଯୋଉ ଅପରାଧ ବିଷୟରେ ମୁଁ ତମକୁ ସମ୍ୟକ ଧାରଣା ଦେଲି, ସେଇ ବିଷୟରେ ମୁଁ ତମକୁ ଗୋଟିଏ ଛୋଟ ପ୍ରଶ୍ନଟିଏ ପଚାରିବି। କୁହ ପିଲାମାନେ, ତୁମ ଗାଁ ଗହଳ ଅଞ୍ଚଳରେ ଯଦି କୌଣସି ଲୋକ ମଦ୍ୟପାନ କରୁଥାଏ, ତାହେଲେ ଆମେ ତାକୁ କଣ କରିପାରିବା? ତାକୁ କିପରି ଆମେ ଆମ ସହିତ ସାମିଲ କରିପାରିବା, ଆମ ସମାଜରେ ତାକୁ ମିଶେଇ ପାରିବା? କୁହ ପିଲେ। ନା, ତାକୁ ଆମେ କେମିତି କରିବା ନା, ପଥପ୍ରାନ୍ତ ନାଟକ ଦେଖେଇବା, ଭିଡିଓ, ଟିଭି, ଏଇଥିରେ ଯୋଉ ବିଜ୍ଞାପନ ଗୁଡ଼ିକ ଛଡ଼ା ଯାଉଛି ତାକୁ ଦେଖେଇବା ଏବଂ ତା ମଦ ଖାଇବା ସମୟଟାକୁ ଆମେ ଏଭଏଡ କରିବା। ସେ ମଦ ଖାଉଥିବା ସମୟଟାକୁ ଆମେ ତାକୁ ଅନ୍ୟ ଆଡ଼ିକି ନେଇଯିବା, ଅନ୍ୟ ଭଲ ସାଙ୍ଗ ସାଥି ସହିତ ମିଶେଇବା। ତା ମନ ଭିତରେ ଥିବା ସେଇ କାର୍ଯ୍ୟଟି ଧୀରେ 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 ଦୂର ହୋଇଯିବ। ସିଏ ମଦ୍ୟପାନ କରିବା ମଧ୍ୟ ଭୁଲିଯିବ। ଇଏ ହେଉଛି ଅପରାଧ। ଅପରାଧ ଜିନିଷ ଜାଣିଲେ, ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା, ଅପରାଧର ନିରାକରଣ। ଅପରାଧର ନିରାକରଣ, ନିରାକରଣ ଗୁଡ଼ିକ ଲେଖ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆସିଲା, ତୁମ ପାଖରେ ପହଞ୍ଚିଗଲା। ଦେଖ, ସମସ୍ତେ ପାଠ ପଢିବା। ଯଦି ଅପରାଧରୁ ଆମେ ମୁକ୍ତ ହବା, ଅପରାଧକୁ ଯଦି ଦୂରେଇ ଦେବା, ତାହେଲେ ଆମେ ସମସ୍ତେ କ'ଣ କରିବା ନା ପାଠ ପଢ଼ିବା। ପାଠ ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟରେ କ'ଣ ନା ଆମେ ରେଡ଼ିଓରେ ଶୁଣିବା ଅପରାଧ କାର୍ଯ୍ୟ ଗୁଡ଼ିକ, ଅପରାଧମୂଳକର କାର୍ଯ୍ୟ ଗୁଡ଼ିକ। ସେଥିରେ ବିଜ୍ଞାପନରେ ଦିଆଯାଉଛି। ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ କରାଯାଇ ଗ୍ରାମାଞ୍ଚଳରେ ମଧ୍ୟ ସୂଚିତ କରାଯାଉଛି। ବୁଝିପାରୁଛ ପିଲାମାନେ? ସେଇ ଏଇ ବିଦ୍ୟାଳୟରେ ମଧ୍ୟ, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଆଉ ତଜ୍ଜନିତ ଅସୁବିଧା ଗୁଡ଼ିକ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେମାନେ କ'ଣ କରିବେ ନା ମନରୁ ଦୂରେଇ ଦେବେ। ଛାତ୍ରଛାତ୍ରୀଙ୍କ ମନରେ ସଦ୍ଭାବ ଯାତନା କରିବେ। ତାଙ୍କୁ ସଚରିତ୍ର ଗଠନମୂଳକ କାର୍ଯ୍ୟ ମଧ୍ୟ ଶିକ୍ଷାଦାନ ଦିଆଯିବ। ଏହା ସହିତ ନିଶା ଦ୍ରବ୍ୟଟା କିପରି ଶରୀର ପ୍ରତି କ୍ଷତିକାରକ, ସେ ବାବଦରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରେଡିଓ, ଟିଭି, ବିଭିନ୍ନ ପ୍ରକାର ପତ୍ର ପତ୍ରିକାରୁ ମଧ୍ୟ ଏଗୁଡ଼ିକୁ ମଧ୍ୟ ପିଲାମାନେ କଲେକ୍ଟ ବା ସଂଗ୍ରହ କରିପାରିବେ। ନିଶା ଦ୍ରବ୍ୟ କରିବା ଦ୍ୱାରା ନିଜର ଶରୀରଟି ମାନସିକ ଅସଚେତନତା ଅବଲମ୍ବନ କରିଥାଏ, ଯାହାଦ୍ୱାରା କି ସଚେତନତା ନ ରହି ଆମେ ବିଭିନ୍ନ ପ୍ରକାର କଦାକାର କୁତ୍ସିତ କଦାକାର ଚିନ୍ତା କରି ଆମେ ବିଭିନ୍ନ ପ୍ରକାର ମାନେ ଅପରାଧମୂଳକ କାର୍ଯ୍ୟ କରିଥାଉ, ଯାହାଦ୍ୱାରା ଆମର କ'ଣ ହୁଏ ନା ଆମ ସମାଜର ବିରାଟ ବଡ଼ କ୍ଷତି ହେଇଥାଏ। ଆମ ସମାଜକୁ କ୍ଷତି ନ ହେବା ପାଇଁ ଆମେ କୌଣସି ଅପରାଧ କରିବା ନାହିଁ କି ଅପରାଧର ନିରାକରଣ ଗୁଡ଼ିକୁ ଆମେ ମନେ ରଖିବା, ତାକୁ ଟିପି ରଖିବା। ଏକରେ କ'ଣ? ହଉ ପିଲାମାନେ, ଦେଖ, ଅପରାଧମୂଳକ ରହିଛି। ମୁଁ ଗୋଟେ ଗୋଟେ ତମକୁ କହିଦେଇ ଯାଉଛି। ଅପରାଧ କ'ଣ? ପଥ ପ୍ରାନ୍ତ ନାଟକ। ନାଟକ ଏଟା ହେଲା ଏନ୍ସାରରେ ଯାଉଛି। ପଥପ୍ରାନ୍ତ ନାଟକ, ବିଜ୍ଞାପନ। ବିଜ୍ଞାପନ ଦେଖିବା। ତାପରେ ହଁ, ଥାର୍ଡରେ କ'ଣ କରିବା ନା ଥାର୍ଡରେ ସମସ୍ତେ ପାଠ ପଢିବା। ସମସ୍ତେ ପାଠ ପଢିବା। ହଁ, ଚତୁର୍ଥରେ କ'ଣ କରିବା ନା ଚତୁର୍ଥରେ ହଁ, ସେମାନଙ୍କୁ କ'ଣ କରିବା ନା ରେଡିଓ, ଟିଭି ମାଧ୍ୟମରେ ସୂଚନା ଦେବା ଇତ୍ୟାଦି। ବର୍ତ୍ତମାନ ତୁମକୁ ଅପରାଧର ନିରାକରଣ ଗୁଡ଼ିକ ମୁଁ କହିଦେଇଗଲି, ତମେ ମାନେ ମନେ ରଖିବ। ଦେଖ, ଆମେ ଆଜି ଏଇ ଯୋଉ ଟପିକ ଥିଲା ସାମାଜିକ ଶୃଙ୍ଖଳା, ସେଥିରେ ଆମେ କ'ଣ ଶିଖିଲେ? ଏଇଟା ଗୋଟେ ଭେରି ଭେରି ଭାଇଟାଲ ପଏଣ୍ଟ। ଏଇଟାକୁ ସମସ୍ତେ ମନ ଧ୍ୟାନ ଦେଇ ପଢିବ ଆଉ ତାକୁ ମନେ ରଖିବ। ଗୋଟେ ହଉଛି ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ସମାଜର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ହେବା ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ ମନ୍ଦ ଅଭ୍ୟାସରେ ପରିଣତ ହୋଇଥାଏ। ଅସତ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଚୋରି, ଡକାୟତ, ହିଂସାତ୍ମକ କାର୍ଯ୍ୟ, ଜଳାପୋଡ଼ା କରିବା, ଅନଧିକାର ପ୍ରବେଶ କରିବା, ମଦ ପିଇ ଗାଡ଼ି ଚଳାଇବା, ଏଗୁଡ଼ିକ ଅପରାଧର ଗୁଡ଼ିଏ ଗୁଡ଼ିଏ ମୁଖ୍ୟ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ତାହାକୁ ଆମେ ଅନୁସରଣ କରିବା, ପଢ଼ିବା ଏବଂ ଲେଖିବା। ପିଲାମାନେ, ଆଜି ଏଇ ତୃତୀୟ ପିରିୟଡରେ ଆମର ସାମାଜିକ ଶୃଙ୍ଖଳାର ଟପିକଟି ସରିଗଲା। ତେଣୁ ସାମାଜିକ ଶୃଙ୍ଖଳାର ଟପିକ ପର ଅଭ୍ୟାସର ପ୍ରଶ୍ନ ପୁସ୍ତିକା ବାହାରୁଛି। ତାକୁ ତମେ ପଢିବ। ବହିଟା ପଢି ତାର ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବ। ହଁ, ଠିକ ଅଛି ପିଲାମାନେ। ଆଜି ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ, ଲାଇକ୍ କିମ୍ବା ସେୟାର କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଲେ ମୁଁ ନିଜକୁ ଧନ୍ୟ ମନେ କରିବି। Many many thanks, student.